ଆଶା କରୁଛି ଆପଣମାନଙ୍କର ଏଇ ଯୋଉ ନ୍ୟୁ ଇୟର ପୁରା ଫ୍ରେସ୍ କଟୁ। କ'ଣ ପାଇଁ ଜାଣିଛନ୍ତି ନା, ଏ ପୂର୍ବ ବର୍ଷଟା ଆମକୁ ଏତିକି କଷ୍ଟ ଦେବାର, ଏତିକି ଟେନସନ୍ ଦେବାର, ଭଲ ହେଇଛି ସେ ଇୟରଟା ପୁରା ପଳେଇଛି। ଆଉ ଏ 2021ଟା ଆମ ପାଇଁ ସମସ୍ତଙ୍କୁ ଆକା ଭଲ ହଉ, ଜଗନ୍ନାଥ ସମସ୍ତଙ୍କୁ ଆକା ଭଲରେ ରଖନ୍ତୁ। ହେଲେ ମୁଁ ଭାବିଲି ଆଜି ଦିନଟା ଆକା ଟିକେ ଛୁଟି ନେଇଯିବି, ଟିକେ ଯାଇକି ଦେଖୁନ କେତେ ବେଶ ପଡ଼ିଛି, ଟିକେ ଯାଇକି ବୁଲି ଆସିବି। ହେଲେ କ'ଣ ହବ ମୁଁ ଜାଣିଛି, ଏ ଆପଣମାନେ ସମସ୍ତେ ମୋତେ ଟିକେ ଅପେକ୍ଷା କରି ବସିଥିବେ, ଆଉ ମୋତେ ଅପେକ୍ଷା କରିଥିବେ, ମୁଁ ସତ କଥାକୁ ଏତେ ଭଲ ପାଇବା ଦଉଛନ୍ତି, ଆଉ ମୁଁ ଏମିତି ପଳେଇବି ହବ କିଏ ତାଇଁରେ। ମୁଁ କ'ଣ କହିଲି, ହଉ ଛାଡ଼, ବୁଲିବାକୁ ପରେ ଯିବି, ଅଳ୍ପ ସମୟରେ ତ କଥା, ଯାଇକି ଟିକେ ମୋର ସେଙ୍ଗମାନଙ୍କୁ, ବଡ଼ ଆଜ୍ଞାମାନଙ୍କୁ ଟିକେ ହାପି ନ୍ୟୁ ଇୟର ଜଣେଇଦେବି, ତାପରେ ହେଲେ ମୁଁ ବୁଲିବାକୁ ଯିବି। ତାପରେ ଆସି ମୁଁ ଷ୍ଟୁଡ଼ିଓରେ ପହଞ୍ଚିଗଲି, ଆଉ ତାପରେ କ'ଣ ହେଲା ଜାଣିଛନ୍ତି, ଷ୍ଟୁଡ଼ିଓରେ ଆକା ମୋର ବହୁତ ବଡ଼ ଆଜ୍ଞା ସବୁ ଅଛନ୍ତି। କିଏ ମୋର ଡିରେକ୍ଟର ଅଛନ୍ତି, କିଏ ମୋର ଇପି ଅଛନ୍ତି, କିଏ ଏଡିଟର ଅଛନ୍ତି, କିଏ ବଡ଼ ଆଜ୍ଞା ଅଛନ୍ତି, ସବୁ ବଡ଼ ବଡ଼ ସାର୍ ଆକା ଅଛନ୍ତି। ମୁଁ ହେଲେ ସମସ୍ତଙ୍କୁ ହାପି ନ୍ୟୁ ଇୟର କହିବାର, ଆଉ ସେମାନେ ବି ମୋତେ ହାପି ନ୍ୟୁ ଇୟର କହିବାର। ଆଉ କହିଲେ, ଚାନ୍ଦିନୀ ଖାଲି ହାପି ନ୍ୟୁ ଇୟର କହିଲେ କିଏ ହବ କିଏ, ସବୁଦିନ ତୁ ସମସ୍ତଙ୍କୁ ହଟହଟା କରିବାର, କାହାର କେତେ କେଲି କରିବାର, କାହାର ଇନ୍ତିଆ କଥା କହୁଛି ଯେ କାହା ଦେହରେ ପୁରା ନାଗିଯାଉଛି, ତୁ ଏତେ କଥା କରୁଛୁ। ଆଜି ତତେ ସମାନେ ଆମେ ଗୋଟେ ବଢ଼ିଆ ଗିଫ୍ଟଟେ ରଖିଛୁ ଦେବୁ। ଆଉ ତାପରେ ମୁଁ ତ ପୁରା ଫୁଲ୍ ଏକ୍ସାଇଟେଡ଼୍ ହେଇକି ଅଛି, କେତେବେଳେ ଆକା ମୋତେ ପୁରା ଏଇ ଯେଉଁ ଗିଫ୍ଟ ମାର୍କା ସରପ୍ରାଇଜ୍ଟେ ଦେଖେଇବେ। ଏ ଭାଇ କିନ୍ତୁ ମୋତେ ପ୍ରବଳ ଭୟ, କ'ଣ ପାଇଁ ଜାଣିଛନ୍ତି ନା, ମୁଁ ତ ଯାହା କରେ ସେଇଟା ମୋତେ ଜଣା ଅଛି, ପରେ ମୁଁ ଶୁଣିକି ନିଜେ ଭାରି ହସେ, କ'ଣ କି ଅନ୍ୟମାନଙ୍କ ପାଇଁ ଥାଏ, ଆଜି ଏକା ମୋ ପାଇଁ ଅଛି, କ'ଣ ହେଇଥିବ ହେ ଭଗବାନ ହେ ଜଗନ୍ନାଥେ। ଚାଲନ୍ତୁ ମିଶିକି ଦେଖିବା ଯାହା ହବ ଦେଖାଯିବ। ଆଉ ହଉନି, ମାନେ ମୁଁ ଅନକମ୍ଫର୍ଟେବୁଲ ହେଇଯାଉଛି, ଠିକ କହିଲି ତ, ମୁଁ ଅନକମ୍ଫର୍ଟେବୁଲ ହେଇଯାଉଛି, ମୁଁ ଅନକମ୍ଫର୍ଟେବୁଲ ହେଇଯାଉଛି। ସେ ଆପଣ ଯାହା ଭାବୁଛନ୍ତି, ନହେଲେ ତାହିଁରେ ମୁଁ ଏଠି ବସିଲି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ କିଛି ଛାତ୍ରଛାତ୍ରୀ ଧାଡ଼ା ଦେଇଥିବା ଦୃଶ୍ୟ ସମୟର କଥା ସିଧାସଳଖ ଆମ ସହିତ ଛାତ୍ରଛାତ୍ରୀମାନେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସିଧା କଥା କହୁଛି ଭାଇ, ମୁଣ୍ଡ ଖରାପ ହେଇଯାଉଛି, ମୋ ଭାଇ ଜାଣିନି, ମୋ ଅଣ୍ଡା ଚାଉଳ ନେଇଯାଉ, ସ୍କୁଲ ଫେରେଇ ଦିଅ, ଆମେ ତ 2 କିଲୋ 3 କିଲୋମିଟର ଦୂର ଯାଇପାରିବୁନି, ନହେଲେ ତାହିଁରେ ମୁଁ ଏଠି ବସିଲି। ସରପଞ୍ଚ ବିଡ଼ିଓ ଯାହାକୁ ଯେତେ କହିଲେ ଶୁଣୁନାହାନ୍ତି, ଆମେ ଖୋଲା ପଡ଼ିବାକୁ ଶୌଚାଳୟ କରିବାକୁ ଚାହୁଁଛୁ, ସରି ଆଉଥରେ ଯିବା, ଖୋଲା ପଡ଼ିବାକୁ ଶୌଚାଳୟ କରିବାକୁ ଚାହୁଁଛୁ, ଏ ସରି ଭୁଲ କରିଦେଲି। ଆମେ 25 ପରିବାର ଏଠି ଗାଁରେ ରହୁଛୁ, କିନ୍ତୁ କାହାରି ଗୋଟେ ଲାଟ୍ରିନ୍ ନାହିଁ, ସମସ୍ତେ ସକାଳ ପାଇଲେ ଏବଂ ସନ୍ଧ୍ୟା ହେଲେ ସମସ୍ତେ ବାହାରକୁ ଯାଉଛନ୍ତି ଝାଡ଼ା ବସିବାକୁ। ବହୁତ ଜାଗାରେ ଏମିତିଆ ଏମିତିଆ ଘଟଣା ଘଟୁଛି, ହେଲେ ବେଶୀ ଏଇଟା କମ୍ପ୍ଲେନ୍ ଆସୁଛି ଆମ ଭୁବନେଶ୍ୱରରୁ। ଆମ ଗାଁରେ କେମିତି ଏଗୁଡ଼ା ସବୁ ଲୋକ କିଏ ନେଇଯାଇଛନ୍ତି ଆମେ ଜାଣୁ, ଶୁଣିବାକୁ ପାଉଛେ ଆମ ଗାଁରେ ସବୁ ବିଲ୍ କରି ନେଇଯାଇଛନ୍ତି, କିନ୍ତୁ ଲାଟ୍ରିନ୍ ଗୋଟିଏ ଆମ ଗାଁରେ କାହାର ନାହିଁ। ମରି ଯାଉନ ତମେ ଗରିବ ଲୋକମାନଙ୍କର ପଇସା ଖାଉଛ, ଅଲଜ୍ଜା ଦଳ ଜାଣିପାରୁନୁ, ସହଯୋଗୀମାନେ ସେ ପ୍ଲେନ୍ରେ ବୁଲୁଥିଲେ, ଯେଉଁମାନେ ବୁଲୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏବେ ଉଡ଼ିକି ପଡ଼ିବି, ନବା କଥା ନିଅ ନହେଲେ ପଡ଼ିବି, ଯେଟା ତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାନବିକତା ଅଧିକାର କ୍ଷୁର୍ଣ୍ଣ ହେଲା, ତାହେଲେ ପ୍ରଶାସନ କରୁଛି କ'ଣ ଏପର୍ଯ୍ୟନ୍ତ? ଏବେ ତ ମୁଁ କିଛି କହିବିନି। ଏ ସରକାରର ଏକ ଐତିହାସିକ ଭୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଲୋ ଆଲୋ, ଇଏ କ'ଣ, ମୁଁ ଆକା ଯାହା ଶୁଣିଲି ଆପଣମାନେ ସମାନେ ସେୟା ଶୁଣିଲେ ନା? ଏ ସରକାରର ଏକ ଐତିହାସିକ ଭୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନିଗଲେ ତମକୁ, ଦୀର୍ଘ 4 ବର୍ଷ ହେବ ନିରୀହ ଆଦିବାସୀ ଦଲିତଙ୍କର ହତ୍ୟା ପାଇଁ ଏ ସରକାରଙ୍କର ଦରଦ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କହିଲେ ଆପଣ ପ୍ରଭାତ ଚେଟି, ସେ ହେଉଛନ୍ତି ମୋ ହଜବେଣ୍ଡ, ହେଲେ ତାର ପୁଣି 20ଟା ନା 30ଟା ମାଇଗଣା, ମାନେ ଖାସୁ କରିଦେବା କି। ମୁଁ ବର୍ଷାଙ୍କୁ ସମ୍ମାନ କରେ, ଜଣେ ମହିଳା ହିସାବରେ ନିଜ ଜାଗାରେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ଆମ ସମ୍ପର୍କକୁ ସମ୍ମାନ କରେ। ଆପଣ ହେଲେ ଆପଣଙ୍କୁ ଟିକେ ଲାଜ ଲାଗିବା କଥା, ହେ ସ୍କୁଲ ଖୋଲିଲେ ଆମେ ମିସ୍ଙ୍କ ମାନେ ମିସ୍ ଆମ ସାମ୍ନାରେ ବସିବେ, ଆଉ ଆମେ ଯାହା ଡାଉଟ୍ ଥିବ ମିସ୍ଙ୍କୁ ଆମେ ପଚାରିପାରିବୁ, ହେଲେ ଅନଲାଇନ୍ରେ ସବୁ ତ ଅନଲାଇନ୍, ଆଉ ଖାଲି କେବଳ ସୋଇଆଟା କେମିତି କରେଇ ଦିଅନ୍ତେ ନବୀନ ବାବୁ, ଆମେ ଅନଲାଇନ୍ରେ ଶୁଣନ୍ତୁ। ଇନ୍ତି କିନ୍ତି ହବ ହେ ଅସୁବିଧା ସାର୍, ଏଇ ଯେଉଁ ଆମର ସେଇଠି କିଛି ଭୁଲଭାଲ କହିଦେଲି କିଏ, ଅସୁବିଧା ସାର୍, ଏଇ ଯେଉଁ ଆମର ସେଇଠି
ଆମର ଯଦି ମଣିଷ ମାନଙ୍କୁ ଏତିକି ସୁବିଧା କରିପାରିବ ନାହିଁ, ରହିବା ପାଇଁ ଜାଗା ନଥିବ ବୋଇଲେ ସେ ପାର କଲେ କାହାକୁ ଦରକାର? ଏଭଳି ଏକ ସମ୍ବେଦନଶୀଳ ଘଟଣା ଯାହାକି ଏକ ଛୋଟ ଝିଅ ପରୀର ହତ୍ୟାକୁ ନେଇ, ଏହା ମୋତେ ବ୍ୟଥିତ କରିଛି, ଗଭୀର ମର୍ମାହତ ହୋଇଛି। ତାଙ୍କ ପରିବାରକୁ ନ୍ୟାୟ ମିଳିବା ମୋର ଉଦ୍ଦେଶ୍ୟ। ମୋର ରାଜନୀତି ଜୀବନରେ ମୁଁ ହିଂସାର ଘୋର ବିରୋଧୀ। ଏଇଟା ଶତାଧିକ ମିଛ। ତା ଦେହରୁ ମ୍ୟାକ୍ସିମମ୍ ଆସିଛି ଅରୁଣ ସାହୁ, ଫର୍ମର ମିନିଷ୍ଟର, ଯିଏକି 11 ଚିଠି ଲେଖିଛନ୍ତି। ତେଣୁ ଅରୁଣ ସାହୁଙ୍କର ପୋଲିସ ଟ୍ରାନ୍ସଫର ପୋଷ୍ଟିଂରେ ବହୁତ ହସ୍ତକ୍ଷେପ ହେଉଛି ବୋଲି ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିଛି। ପୋଲିସ ତ ଏଠି ଲୁଚୁକାଳି ଖେଳୁଛି, କେବଳ ତ ସେ କେବଳ ତାଙ୍କ ଚାକିରି ବଞ୍ଚେଇକି ମନ୍ତ୍ରୀଙ୍କ ଦୟାରେ ସେମାନେ ଏଠି ଅଛନ୍ତି। କାଳେ ମନ୍ତ୍ରୀ ବଦଳେଇ କରିଦେବେ କି କ'ଣ କରିଦେବେ, ତେଣୁ ଏଇଠି ତ ଖାଇପିଇକି ପୋଲିସବାଲା ସେ ଆରାମସେ ଅଛନ୍ତି, ସେମାନଙ୍କର ଚିନ୍ତା କିଛି ନାହିଁ। ମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଲେ ପୋଲିସ ସେ ହିଁ ଏଠି କରୁଛି। ଏଇଟା ମୋତେ ପୁରା ସଙ୍ଗମଟା ଅଲଗା ପ୍ରକାର ଲାଗୁଛି। ଆମ ୱାର୍ଡକୁ ଆଜି ମାନେ ମୁଁ ଥରେ ଦେଖିପାରିଲିନି, ମଶା ଧୂଆଁ ଗାଡ଼ି ବୁଲୁଛି, ଥରେ ବି ଆସୁନାହାନ୍ତି। ଏ ମଝିରେ ମଝିରେ NH ଉପରେ ବୁଲେଇ ନେଇ ପହଞ୍ଚୁନି। NH ବୁଲିଲେ କ'ଣ ହବ? ଲୋକଙ୍କ ପାଖରେ ପହଞ୍ଚନ୍ତୁ, ବସ୍ତି ପାଖରେ ଆସି ପହଞ୍ଚନ୍ତୁ, ଗରିବ ଲୋକ ପାଖରେ ଆସି ପହଞ୍ଚନ୍ତୁ। ସବୁର ନାଟକ ବର୍ଜନ ହେଉଛନ୍ତି ସରକାରୀ ଲୋକ। ରାଜ୍ୟ ସରକାର କରୋନା ନାଁରେ କୋଟି କୋଟି ଟଙ୍କା ଦିନ ଦୁଇ ପରେ ଲୁଟ୍ କରି ଖାଇଛନ୍ତି। ଏ ବୋପା ତମେ କିଅଣ ଖାଇଲ ହେ? ରାଜ୍ୟ ସରକାର କରୋନା ନାଁରେ କୋଟି କୋଟି ଟଙ୍କା ଦିନ ଦୁଇ ପରେ ଲୁଟ୍ କରି ଖାଇଛନ୍ତି। ଗଭର୍ଣ୍ଣମେଣ୍ଟର ସ୍କୁଲର କ୍ୱାଲିଟି କାହିଁକି କମିଲା, କ୍ୱାଲିଟି ଏଜୁକେସନ କାହିଁକି ମିଳିପାରିଲାନି, ସେଥିପାଇଁ ଦାୟୀ କିଏ? ମତେ କିଅଣ କହିବାକୁ ପଡିବ? ହେଲେ ଟିକେ ତା ଦେହରେ ଭୁଲିଗଲି ପୁରା। ଭଗବାନ ସବୁ ଦେଖୁଛନ୍ତି, ଆଉ ଆପଣଙ୍କ ବେଳ ବି ଆସିବ। ଏ ଭଗବାନ, ଆଇଓ, ମୁଁ ଜାଣିଥାନ୍ତି ଯଦି ଏଇଟା ଏକା ମୋତେ ସରପ୍ରାଇଜ ଦେବେ। କିସ କରିଛେ? ହଉ, ଆପଣମାନେ ହସିଲେ ନା, ଛାଡ଼ନ୍ତୁ, ଆପଣ ହସିଲେ ହେଲେ ମୋର ପୁରା ନାକେ ଟଙ୍କା, ବୁଝିଲେ ନା? ଫାଷ୍ଟ ଦିନ ହସିଛନ୍ତି ମାନେ ବର୍ଷ ଆରମ୍ଭରେ ପୁରା ବର୍ଷଟା ସାରା ଏମିତି ଆକା ଆପଣ ହସୁଥାନ୍ତୁ। ଯଦି ମୋ କଥା କାହାକୁ ଏମିତି ଦେହରେ ଟିକେ ଲାଗିଯାଇଥିବ ନେବେନି ହେ? ଦେଖୁନାହାନ୍ତି, ମୁଁ ଯେଉଁଠି ଆକା ଆରମ୍ଭ ହେଇଛି ସେଇଠି ଆକା ସରିଯାଇଛି। ପିଲା ଭାବିକି ମୋତେ କ୍ଷମା କରିଦେବେ। ଆଉ ହଁ, ହସିବାକୁ ଆକା ଜମା ଭୁଲିବେନି, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର ଆକା କାରଣ ବନନ୍ତୁ, ଦେଖିବେ ଜୀବନଟା ଫୁଲ୍ ବଢ଼ିଆ ହେଇଯିବ। ଏମିତି ହସୁଥିବେ, ମୋତେ ମନେ ପକାଉଥିବେ, ଆପଣମାନଙ୍କ ଫେଭରେଟ୍ ଶୋକୁ ବି ବହୁତ ଭଲ ପାଇବା ଦେଉଥିବେ। ରହିଲି ହେ, ନମସ୍କାର।